ନାଇଁ ସ୍ଥାଣିତ ଆକ୍ରମଣ ରାଷ୍ଟ୍ରୀୟ ଅଧ୍ୟକ୍ଷ କନ୍ଧମାଳରେ ଏବଂ ଚିଲିକାରେ ଦୁଇଟି ଯାକରେ କରିଲେ, ଯାହା ଯାହା ଓଡ଼ିଶାର ବସ୍ତୁସ୍ଥିତି ତାକୁ ହିଁ କହିଲେ। ଓଡ଼ିଶାର 4.5 କୋଟି ଲୋକ ଯାହା ଯାହା ମର୍ମେ ମର୍ମେ ଅନୁଭବ କରୁଛନ୍ତି, ଆଜି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ତାକୁ ସାର୍ବଜନୀନ ଭାବରେ ସଭାସ୍ଥଳରେ କହିଲେ। ମୋତେ ଲାଗୁଛି ଲୋକଙ୍କର ମନର କଥା କହିଥିବା ହେତୁ ଲୋକଙ୍କର ମନ ଜିଣିପାରିବାର ଗୋଟେ ମୌକା ଆଜି ଥିଲା। ସେଥିରେ ନଡ୍ଡାଜୀ ତାକୁ ସେ ମୌକା ଛାଡ଼ିନାହାନ୍ତି ଏବଂ ଭାରତୀୟ ଜନତା ପାର୍ଟି 2024ରେ ସାଧାରଣ ଲୋକ କାହିଁକି ପଟ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି, ଯେଉଁ ପଟ ପରିବର୍ତ୍ତନର ଶ୍ରୀଗଣେଶ ଆରମ୍ଭ ହୋଇଛି ଓଡ଼ିଶାରେ, ତାହା କ'ଣ ପାଇଁ ହେବା ଦରକାର, ବିକଶିତ ଭାରତରେ ଓଡ଼ିଶା କିଭଳି ଭାବରେ ସାମିଲ ହେବ, ଓଡ଼ିଶା କିଭଳି ଭାବରେ ଭାଗିଦାରୀ ହେବ, କେନ୍ଦ୍ର ସରକାରରୁ ଆସୁଥିବା ଅର୍ଥକୁ କିଭଳି ଭାବରେ ଲୁଟ୍ ତରାଜରୁ ବିଜୁ ଜନତା ଦଳର କବଳରୁ ବଞ୍ଚିତ ହେବେ, ଓଡ଼ିଶାର ସାଧାରଣ ଲୋକ କିଭଳି ଭାବରେ ଉପକୃତ ହେବେ, ତାହା ଆଜି କହିଛନ୍ତି। ମୋତେ ଲାଗୁଛି ଲୋକେ ତାହା ଶୁଣିଛନ୍ତି, ଅନୁଭବ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ୟାର ଗୋଟେ ରେଜଲ୍ଟ ଆସନ୍ତା 24 ନିର୍ବାଚନ ନିଶ୍ଚିତ ଭାବରେ ମିଳିବ। ଯେତେବେଳେ ଗୋଟେ 22 ବର୍ଷ କ୍ଷମତାରେ ରହିଲା ପରେ କେବଳ କୁଶାସନ ହିଁ ହେବ, ସ୍ୱାଭାବିକ ଭାବରେ ଯେତେବେଳେ ରାଷ୍ଟ୍ରୀୟ ସଭାପତି ଆସିବେ ନିଶ୍ଚିତ ଭାବରେ ଲୋକମାନଙ୍କ ଆଗରେ ଯେଉଁ ଅପକର୍ମ କରିଛନ୍ତି ବିଜେଡି ସରକାର 22 ବର୍ଷ ଧରି, ଯେଉଁ ଅପକର୍ମ, ଯେଉଁ ଦୁର୍ନୀତି, ଯେଉଁ ଭ୍ରଷ୍ଟାଚାର କଥା କହିଛନ୍ତି, ଆଜି ଚାଷୀମାନେ ଯେଉଁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ଯୁବକମାନଙ୍କ ପାଇଁ ଚାକିରି ନାହିଁ ଏବଂ ପ୍ରତି ଜାଗାରେ ଭ୍ରଷ୍ଟାଚାର ଚାରିଆଡ଼େ ପରିପୂର୍ଣ୍ଣ ଏବଂ ତାଠୁ ଅଧିକ ଭୟଙ୍କର ହେଲାଣି ଯେ ନାରୀ ନିର୍ଯାତନା, ଏବଂ ଯେଉଁଭଳି ଭାବରେ ଶାସକ ଦଳର ନେତାମାନେ ଯେଉଁଭଳି ଭାବରେ ନାରୀଙ୍କ ପ୍ରତି ଅତ୍ୟାଚାର କରୁଛନ୍ତି, ଯେଉଁଭଳି ଭାବରେ ହତ୍ୟା କରିବାକୁ ପଛଉନାହାନ୍ତି, ତା ବିରୁଦ୍ଧରେ ଜନ ଆନ୍ଦୋଳନ କରିବାର ବେଳ ଆସିଯାଇଛି, ସମୟ ଆସିଯାଇଛି। ଆଜି ସେ କଥା ଆମକୁ ଆମର ରାଷ୍ଟ୍ରୀୟ ସଭାପତି ଲୋକମାନଙ୍କ ଉଦ୍ଦେଶ୍ୟରେ ସେ କଥା କହିଛନ୍ତି ଏବଂ ଆମର ଏଇ ଯେଉଁ ଦଳର ବୈଠକ ହୋଇଥିଲା ସେଥିରେ ସେ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ମାର୍ଗଦର୍ଶନ ଦେଇଛନ୍ତି ଏବଂ ବୁଥ ସ୍ତରରେ କିଭଳି ଭାବରେ କାର୍ଯ୍ୟ କରିବେ ସେଇର ଗୋଟେ ଚିଠା ପ୍ରସ୍ତୁତ କରିଛନ୍ତି ଏବଂ ମୁଁ ମଧ୍ୟ ଆଶା କରିବି ଯେ ସମସ୍ତ କାର୍ଯ୍ୟକର୍ତ୍ତା ରାଷ୍ଟ୍ରୀୟ ସଭାପତିଙ୍କର ଏଇ ନିର୍ଦ୍ଦେଶନାମାକୁ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମରେ ପରିଣତ କରିବେ ଏବଂ ଆଗାମୀ ଦିନରେ ଗୋଟିଏ ସୁଦୃଢ଼ ବିଜେପି ଦଳ ନିଶ୍ଚିତ ଭାବରେ ଓଡ଼ିଶାରେ ଠିଆ ହେବ। ସମୟ ସ୍ରୋତରେ ଭାସି ଚାଲିଯିବ, କେତେବେଳେ ସୁଖ ସମ୍ପଦ ତ କେତେବେଳେ ଦୁଃଖଦ, ଜୀବନର ଗତିପଥକୁ ଜାଣିବା ପାଇଁ ମୋ ସହିତ ଦେଖନ୍ତୁ ଆମର ଲାଇଭ୍ ପ୍ରୋଗ୍ରାମ ସମୟ ଚକ୍ର।